ସମସ୍ତଙ୍କୁ ମୋର ଆନ୍ତରିକ ପ୍ରସ୍ତୁତ। ଆଜି ମୁଁ ମନୁଷ୍ୟର ଦୁଷ୍ଟତା ବିଷୟରେ ଆମେ ଆଲୋଚନା କରିବା। ପରମେଶ୍ୱର ଆକାଶ ଓ ପୃଥିବୀକୁ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱର ଗୋଟେ ମନୁଷ୍ୟକୁ ନିର୍ମାଣ କଲେ। ତାହାର ନାମ ହେଉଛି ଆଦମ। ଆଦମର ସହକାରିଣୀ ଥିଲେ ହବା। ଆଦମଙ୍କର ପଞ୍ଜରା ହାଡ଼ରେ ହବାକୁ ସୃଷ୍ଟି କଲେ ପରମେଶ୍ୱର। ଆଉ ଯେଉଁ ଜ୍ଞାନଦାୟକ ଫଳ ଆଦମ ହବା ଖାଇଲେ, ତାହା ପାପ ହେଲା। ତାଙ୍କ ପୁଅମାନେ ବି ପାପ କଲେ। ତାପରେ ଏମିତି ବଢ଼ି ଗଲା 10 ପିଢ଼ି ଯାଏ। ତାପରେ ପୃଥିବୀରେ ଗୋଟେ ଧାର୍ମିକ ବ୍ୟକ୍ତି ଥିଲା, ତାଙ୍କର ନାମ ନୋହା। ଯିଏ ବେଶୀ ଧାର୍ମିକ ସାଧୁ ଥିଲା ଓ ନମ୍ର ଥିଲା। ତହିଁରେ ମନୁଷ୍ୟମାନେ ଦୁଷ୍ଟତା ପାପ ଏଡ଼ାମାନେ କରିବାକୁ ଲାଗିଲେ। କେବଳ ଗୋଟିଏ ଜଣ ଭଲ ଥିଲା ବୋଲି ତାଙ୍କୁ ପରମେଶ୍ୱର କହିଲେ, ଗଫର କ୍ୟାଷ୍ଟର ଗୋଟେ ଗଛ, ସେ କାଠରେ ତୁମେ ଗୋଟେ ଜାହାଜ ନିର୍ମାଣ କର, ଯେଉଁଠି ତୁମ ପରିବାର ଓ ସେ ଲୋକମାନଙ୍କୁ ତୁମେ ଜାହାଜ ଭିତରେ ବୁଝେଇକିନା ଆଣ। କହିଲେ ନହ ସେ ଲୋକମାନଙ୍କୁ 120 ବର୍ଷ ଯାଇ ବୁଝେଇଲା ବାକ୍ୟ ଦେଇ ତାଙ୍କେ ସେମାନେ ମାନିଲେ ନାହିଁ। ତ ମୋ ସହିତ ଆପଣ ପଠନ କରନ୍ତୁ ଆଦି ପୁସ୍ତକ ତାହାର 6 ଅଧ୍ୟାୟ 1-8 ପର୍ଯ୍ୟନ୍ତ ଯାଏ। ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲା। ମନୁଷ୍ୟମାନଙ୍କର ଅନେକ କନ୍ୟା ଜାତ ହେଲେ। 2 ପଦ, ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ ସେହି ସମସ୍ତଙ୍କୁ ବିବାହ କରିବାକୁ ଲାଗିଲେ। ସେତେବେଳେ ଯେଉଁମାନଙ୍କୁ ପସନ୍ଦ କଲେ ସେମାନଙ୍କୁ ବିବାହ କରିବାକୁ ଲାଗିଲେ। 3 ପଦ, ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ, ଯେହେତୁ ସେମାନଙ୍କ ବିପଦ ଗମନରେ ସେମାନେ ମାଂସ ପାତ୍ର। ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ। ସେମାନଙ୍କ ସମୟ 120 ବର୍ଷ। 4 ପଦ, ସେ ସମୟରେ ପୃଥିବୀରେ ମହାବୀରଗଣ ଥିଲେ। ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣର ସହବାସ କରନ୍ତେ ସେମାନଙ୍କଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବ କାଳରେ ପ୍ରସିଦ୍ଧ ବୀର ହେଲେ। ତାଙ୍କର ସନ୍ତାନମାନେ ପ୍ରସିଦ୍ଧ ବୀର ଥିଲେ। 5 ପଦ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବରିତ ମନ୍ଦ ମାତ୍ର। ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କଲେ। ମନୁଷ୍ୟକୁ ନିର୍ମାଣ କରି ହେତୁରୁ ଅନୁତାପ କରି ମନରେ ଶୋକ କଲେ। ସେମାନେ ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳର ଆପଣାର ସୃଷ୍ଟି ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରଗମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି। ପରମେଶ୍ୱର ଆମକୁ ନିର୍ମାଣ କରିବାର ଅନୁତାପ ହେଉଅଛି। ମାତ୍ର ନୁହଁ, ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଏ ଛୋଟ ବାକ୍ୟ ଦ୍ୱାରା ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍। ମୋ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, କାହିଁକି ମୁଁ ପ୍ରଭୁଙ୍କ ସହିତ ଲାଗିପାରିବି, ଏଥିପାଇଁ ପ୍ରାର୍ଥନା କରନ୍ତୁ। ଆମେ ପ୍ରଭୁଙ୍କ ସମୟରେ ଆମେ ଚାଲିବା ନାହିଁ ବୋଲେ ବହୁତ ଖରାପ ସମୟ ଆସିବ। ଏ ଦୁନିଆ ହେଉଛି ଟେକ୍ନୋଲୋଜି। ସେ ବିଷୟରେ ମୁଁ ଗୋଟେ ଅଳ୍ପ ଛୋଟ ଗୀତ, କୋରାପୁଟିଆ ଗୋଟେ ସଙ୍ଗ, ଖ୍ରୀଷ୍ଟିଆନ ସଙ୍ଗ, ଗୋଟେ ଛୋଟିଆ ଗୀତ ଗାଇବି। ଗୋଟେ ପଦ ଗାଇବି।
জগতর জালে পড়ি মাপ্রু যিশুকে ছাড়ি নাই রো তুই দুইয়া নাই যা তু নরক বাটে শয়তান জাগে আছে যিশুর বাটে তুই চালিয়া টেকনোলজিয়া এ দুনিয়া টেকনোলজিয়া